ଆରେ ଖରା ଦିନରେ ପ୍ରବଳ ଖରା ଯୋଗୁଁ ନଈ ନାଳ ପୋଖରୀର ପାଣି ସବୁ ଶୁଖିଯାଇଥାଏ। ଗୋଟେ ଜଙ୍ଗଲ ଭିତରେ ଥିଲା ଛୋଟିଆ ପୋଖରୀଟିଏ। ସେ ପୋଖରୀରେ ଅଳ୍ପ କିଛି ପାଣି ଥାଏ। ଜଙ୍ଗଲରେ ଥାଏ ଗୋଟିଏ ସିଂହ। ଦିନେ ସିଂହକୁ ଜୋରେ ଶୋଷ ଲାଗିଲା। ସେ ପାଣି ପିଇବା ପାଇଁ ପୋଖରୀ ପାଖକୁ ଗଲା। ଠିକ୍ ଏହି ସମୟରେ ଗୋଟିଏ ବଣୁଆ ଘୁଷୁରୀକୁ ମଧ୍ୟ ଶୋଷ ଲାଗିଲା। ସେ ମଧ୍ୟ ପାଣି ପିଇବା ପାଇଁ ସେହି ପୋଖରୀ ପାଖକୁ ଗଲା। ସିଂହ ବଣୁଆ ଘୁଷୁରୀକୁ ଦେଖି କହିଲା, ମୁଁ ଆଗ ଏଠାକୁ ଆସିଛି, ତେଣୁ ମୁଁ ଆଗ ପାଣି ପିଇବି। ବଣୁଆ ଘୁଷୁରୀ କିଏ ଆଉ ଛାଡ଼େ, ସେ ମଧ୍ୟ କହିଲା, ମୋତେ ଶୋଷ ଲାଗିଲାଣି, ମୁଁ ଆଗ ପାଣି ପିଇବି। ଏମିତି ଦୁଇ ଜଣଙ୍କ ଭିତରେ ଜୋରେ କଳି ଲାଗିଲା। ଦୁଇ ଜଣ ପାଣି ପିଇବେ କ'ଣ, ଏମିତି ଯୁଦ୍ଧ କଲେ ଯେ ଦୁଇ ଜଣ ରକ୍ତାକ୍ତ ହୋଇଗଲେ। ଏହି ସମୟରେ ଗଛ ଉପରେ ବସିଥାଏ ଗୋଟିଏ ଶାଗୁଣା। ସେ ଦୁଇ ଜଣଙ୍କ ଝଗଡ଼ା ଦେଖି ଭାରି ଖୁସି ହେଉଥାଏ ଆଉ କହୁଥାଏ, ଏହି ଦୁଇ ଜଣ ଏମିତି ଯଦି ଝଗଡ଼ା କରିବେ ନିଶ୍ଚୟ ଅଳ୍ପ ସମୟ ଭିତରେ ଏମାନେ ମରିଯିବେ, ଆଉ ମୁଁ ଏଇ ଦୁଇ ଜଣଙ୍କୁ ଭୋଜି କରି ଖାଇବି। ଦୁଇ ଜଣଙ୍କ କାନରେ ଶାଗୁଣାର ଏ କଥା ପଡ଼ିଗଲା। ଦୁଇ ଜଣ ଭାବିଲେ, ଆମେ ଏପରି ଝଗଡ଼ା କରି ମରିବା ଅପେକ୍ଷା ବଞ୍ଚିଲେ କେତେ କଥା, ଆମେ କ'ଣ ପାଇଁ ଏ ଶାଗୁଣାର ଭୋଜି ହେବା। ଦୁଇ ଜଣ ସଙ୍ଗେ ସଙ୍ଗେ ଯୁଦ୍ଧ ବନ୍ଦ କରିଦେଲେ। ଦୁଇ ଜଣ ଶତ୍ରୁ ଛାଡ଼ି ମିତ୍ର ହୋଇଗଲେ।